ମାନେ ଆଜି ଆମେ ଯିବା, ଆମେ ଦ୍ରାଘିମା ଏବଂ ଅକ୍ଷାଂଶ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଧାରଣା ଆମେ ଅଲରେଡ଼ି ପାଇସାରିଛେ। ଏବେ ଆମେ ଯିବା। ଏଇ ଯେଉଁ ତୁମେ ଦେଖୁଛ, ଏହା ହେଲା, ଏହା ଏକ ଗୋଟେ ଦ୍ରାଘିମା। ଏଥିରେ ଅନେକ ଗୁଡ଼ାକ ଦ୍ରାଘିମା ଗୁଡ଼ିକ ଏଥିରେ ଅଙ୍କନ କରାଯାଇଛି। ତ ଏଇ ମୂଳ ଦ୍ରାଘିମା ଯେଉଁ ରହିଛି ଆମର, ଯେଉଁ 0 ଡିଗ୍ରୀ ବୋଲିକି ଆମେ କହୁଛେ ମୂଳ ଦ୍ରାଘିମା, ମୂଳ ଦ୍ରାଘିମା କିପରି ଆମକୁ ସମୟ ନିରୂପଣ କରିବାରେ ସାହାଯ୍ୟ କରିଥାଏ, ସେ ସମ୍ପର୍କରେ ଆମେ ଆଜି ଧାରଣା ଟିକେ ନେବା। ଆମେ ଜାଣିଛେ, ଏଇ ଯେଉଁ ଦ୍ରାଘିମା ଗୁଡ଼ିକ, ଯେଉଁ ଅନେକ ଦ୍ରାଘିମା ଗୁଡ଼ିକ ଯେଉଁ ରହିଛି, ଗୋଟେ ଦ୍ରାଘିମାର ଅନ୍ୟ ଗୋଟେ ଦ୍ରାଘିମାକୁ ଯେତେବେଳେ ଆମେ ସ୍ଥାନ ପରିବର୍ତ୍ତନ କରୁଛେ, ସେତେବେଳେ କିପରି ଆମର ସମୟ ପରିବର୍ତ୍ତନ ହେଉଛି ଏବଂ ସେ ସମ୍ପର୍କରେ ଆମେ ଆଜି ବିସ୍ତୃତ ଧାରଣା ନେବା। ଆମେ ଜାଣିଛେ, ଏଇ ମୂଳ ଦ୍ରାଘିମାରୁ ଏଇ ପୁରା ଏତିକି ପର୍ଯ୍ୟନ୍ତ ତୁମେ ଦେଖୁଛ, ଆମର 180 ଡିଗ୍ରୀ ଯେଉଁ ରହିଛି, 0 ଡିଗ୍ରୀରୁ ଆମର ଯେଉଁ 180 ଡିଗ୍ରୀ ଯେଉଁ ପୂର୍ବ ଦ୍ରାଘିମା ରହିଛି ଏବଂ 0 ଡିଗ୍ରୀରୁ 180 ଡିଗ୍ରୀ ଯେଉଁ ପଶ୍ଚିମ ଦ୍ରାଘିମା ରହିଛି, ଏଇ ଯେଉଁ 0 ଡିଗ୍ରୀରୁ 180 ଡିଗ୍ରୀ ପୂର୍ବ ଦ୍ରାଘିମା, ତାକୁ ପୂର୍ବ ଗୋଲାର୍ଦ୍ଧ ଏବଂ 0 ଡିଗ୍ରୀରୁ 180 ଡିଗ୍ରୀ ପଶ୍ଚିମରେ ଥିବା ଯେଉଁ ଅଛନ୍ତି ଅଂଶ ରହିଛି, ତାକୁ ପଶ୍ଚିମ ଗୋଲାର୍ଦ୍ଧ ବୋଲିକିରି କୁହାହେଉଛି। ତେବେ ଆମେ ପ୍ରତ୍ୟେକ ଗୋଟେ ଦ୍ରାଘିମାର ଅନ୍ୟ ଗୋଟେ ଦ୍ରାଘିମାକୁ ଯେତେବେଳେ ଯାଉଛେ, ଆମର 180 ଡିଗ୍ରୀ। ତେଣୁ ଏହାର ଗୋଟେ ମ୍ୟାଥମେଟିକାଲ କାଲକୁଲେସନ ଆମର ହିସାବ କରାଯାଇଛି। ତୁମେ ଏଠି ଦେଖିପାରୁଥିବ ଏଇଟା, ଏଇ ଜିନିଷଟି ତୁମ ପାଖକୁ ମୁଁ ପଠେଇ ସାରିଛି। ତୁମେ ଦେଖୁଛ, ପୃଥିବୀରେ ଆମର ସମ୍ପୂର୍ଣ୍ଣ ଭାବରେ ଯେଉଁ ପଶ୍ଚିମରୁ ପୂର୍ବକୁ ବୁଲୁଛି, ଏଇ ପଶ୍ଚିମରୁ ପୂର୍ବକୁ ବୁଲିବା ସମୟରେ 24 ଘଣ୍ଟା ସମୟ ନେଇଥାଏ। ଏହି 24 ଘଣ୍ଟା ସମୟ ମଧ୍ୟରେ ଆମେ ଯଦି ସମଗ୍ର ପୃଥିବୀକୁ ପୁରା ବୃତ୍ତଟିକୁ ଦେଖିବା, ତେବେ ଆମେ ଜାଣିଛେ, ତାହା 24 ଘଣ୍ଟା ମଧ୍ୟରେ 360 ଡିଗ୍ରୀ ଘୂର୍ଣ୍ଣନ କରିଥାଏ। ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଯଦି ସେ 360 ଡିଗ୍ରୀ ଘୂର୍ଣ୍ଣନ କରେ, ତେବେ ଗୋଟେ ଘଣ୍ଟା ଭିତରେ ପୃଥିବୀ କେତେ ବାଟ ଯିବ ନା 15 ଡିଗ୍ରୀ। ତେବେ 15 ଡିଗ୍ରୀ ଯେଉଁ ଯାଉଛି ଗୋଟେ ଘଣ୍ଟା ଭିତରେ, ଏଇ 15 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥାନ ଅତିକ୍ରମ କରିବାକୁ ତାକୁ କେତେ ସମୟ ଲାଗୁଛି ନା 1 ଘଣ୍ଟା ସମୟ ଲାଗୁଛି, ବା 1 ଘଣ୍ଟା ବା 60 ମିନିଟ୍। ତେବେ 1 ଡିଗ୍ରୀ ସ୍ଥାନ ଅତିକ୍ରମ କରିବାକୁ ତାକୁ କେତେ ସମୟ ଲାଗିବ ନା 60 ହରଣ 15 ସମାନ 4 ମିନିଟ୍। ତେବେ ଆମେ ଜାଣିଲେ, ଏଇ ଯେଉଁ ଦ୍ରାଘିମା ଆମେ ଦେଖୁଛେ, ଗୋଟେ ଦ୍ରାଘିମାରୁ ମନେକର ଏଇଟା ହେଲା ତା ପରବର୍ତ୍ତୀ ଦ୍ରାଘିମା, 1 ଡିଗ୍ରୀ ଦ୍ରାଘିମା ରହିଛି। ତେବେ ଗୋଟେ ଦ୍ରାଘିମାରୁ ଆଉ ଗୋଟେ ଦ୍ରାଘିମାକୁ ଯେତେବେଳେ ଗୋଟେ ସ୍ଥାନ ପୃଥିବୀ ଏମିତି ବୁଲିବା ସମୟରେ ଯେତେବେଳେ ସ୍ଥାନ ପରିବର୍ତ୍ତନ କରୁଛି, ସେତେବେଳେ ତାକୁ 4 ମିନିଟ୍ ସମୟ ଲାଗୁଛି। ପୁଣି ଆଉ ଗୋଟେ ଦ୍ରାଘିମାରୁ ଆଉ ଗୋଟେ ଦ୍ରାଘିମାକୁ ଯେତେବେଳେ ଯାଉଛି, ତାକୁ ପୁଣି 4 ମିନିଟ୍ ସମୟ ଲାଗୁଛି। ତେବେ ଏଇ 4 ମିନିଟ୍ ସମୟ, ତାମାନେ ଗୋଟେ ଦ୍ରାଘିମାରୁ ଅନ୍ୟ ଏକ ଦ୍ରାଘିମା ମଧ୍ୟରେ ସମୟ ବ୍ୟବଧାନ ରହୁଛି 4 ମିନିଟ୍। ତେବେ ଏଇ 4 ମିନିଟ୍ ସମୟ ଯେଉଁ ଲାଗୁଛି, ତେବେ ଆମକୁ ତେବେ ପୃଥିବୀର ଆମର ଯେଉଁ ଭାରତ ଅବସ୍ଥିତ ବା ପୃଥିବୀର ବିଭିନ୍ନ ଅଂଶ ଗୁଡ଼ିକ ରହିଛି, ସେଗୁଡ଼ିକ ବିଭିନ୍ନ ଦ୍ରାଘିମାରେ ଅବସ୍ଥିତ। ଏଥିରେ ବହିରେ ଆମେ ଦେଖିବା। ତେଣୁ ଏଇ ଯେଉଁ ଭାରତ ଆମର 97 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 68 ଡିଗ୍ରୀ ପୂର୍ବ ଦ୍ରାଘିମା ଭିତରେ ଅବସ୍ଥିତ। ତେଣୁ ଏଇ ଯେଉଁ 97 ଡିଗ୍ରୀରୁ 68 ଡିଗ୍ରୀ ପୂର୍ବ ଦ୍ରାଘିମା ଭିତରେ ଅବସ୍ଥିତ, ଏତିକି ଭିତରେ ଆମର 29 ଡିଗ୍ରୀ ଦ୍ରାଘିମା ପାର୍ଥକ୍ୟ ରହୁଛି। ତେଣୁ 29 ଡିଗ୍ରୀ ସମୟ ଦ୍ରାଘିମା ପାର୍ଥକ୍ୟ ରହୁଛି, ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପୂର୍ବାଞ୍ଚଳରେ ଅବସ୍ଥିତ ଏବଂ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମାଞ୍ଚଳରେ ଅବସ୍ଥିତ ଦୁଇଟି ସ୍ଥାନ ମଧ୍ୟରେ ଆମେ ଯଦି ସମୟ ବ୍ୟବଧାନ ଦେଖିବା, ତେବେ ତାହା ପାଖାପାଖି 1 ଘଣ୍ଟା 56 ମିନିଟ୍ ବା ଆମେ 2 ଘଣ୍ଟା ବୋଲିକି ଧରି ନେବା। ତେବେ ଏଇ ଯେଉଁ 2 ଘଣ୍ଟା ସମୟ ପାର୍ଥକ୍ୟ ରହୁଛି, ତେଣୁ ପୂର୍ବ ପାର୍ଶ୍ୱରେ ଯେଉଁ ସ୍ଥାନରେ ଯଦି ସୂର୍ଯ୍ୟ 5ଟା ସମୟରେ ଉଦୟ ହୁଏ, ତେବେ ପଶ୍ଚିମ ପାର୍ଶ୍ୱରେ ଥିବା ସ୍ଥାନ ଗୁଡ଼ିକରେ ସୂର୍ଯ୍ୟ ଉଦୟ ପାଖାପାଖି 7ଟା ଭିତରେ ହେବ। ତେବେ ଏଇ ଯେଉଁ ସମୟ ବ୍ୟବଧାନ ରହୁଛି 2 ଘଣ୍ଟାର, ତେଣୁ ଏହାକୁ ଆମେ ଦୂରୀଭୂତ କରିବା ପାଇଁ ଆମ ଭାରତ ବର୍ଷରେ ଗୋଟେ ପ୍ରମାଣ ସମୟ ନିଆହେଇଛି। ତାହା ହେଲା ଆହ୍ଲାବାଦ ନିକଟରେ ଅବସ୍ଥିତ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଯେଉଁ ଦ୍ରାଘିମା ରହିଛି, ତାହାକୁ ଭାରତୀୟ ପ୍ରମାଣ ସମୟ ହିସାବରେ ନିଆଯାଇଛି। ତେଣୁ ସମଗ୍ର ଭାରତ ବର୍ଷରେ ଗୋଟିଏ ପ୍ରମାଣ ସମୟ ଚାଲିଛି। ଯଦି ଆମେ ସେଇ ସମୟଟିକୁ ନ ଧରିବା, ତେବେ ଭାରତର ବିଭିନ୍ନ ସ୍ଥାନରେ ଏଇ ଯେଉଁ ଯିବା ଆସିବା ସମୟରେ, ରେଳ ଚଳାଚଳ ସମୟରେ, ଗୋଟେ ସ୍ଥାନରୁ ଆଉ ଅନ୍ୟ ଗୋଟେ ସ୍ଥାନରେ ଯେଉଁ ଅଫିସ କାର୍ଯ୍ୟାଳୟ ସବୁ ସମୟ ରହିଛି, ସେଥିରେ ଅନେକ ଅସୁବିଧା ସୃଷ୍ଟି ହେବ। ତେଣୁ ଏଇ ଅସୁବିଧାକୁ ଦୂରୀଭୂତ କରିବା ପାଇଁ ସମଗ୍ର ଭାରତ ବର୍ଷରେ ଗୋଟିଏ ଭାରତୀୟ ପ୍ରମାଣ ସମୟ ନିଆଯାଇଛି। ତାହା ହେଲା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା, ଯାହା ଆମର ଆହ୍ଲାବାଦ ସହର ଦେଇକରି ଗତି କରିଛି। ତେଣୁ ଏହିପରି ଭାବରେ ଗୋଟେ ଦ୍ରାଘିମାରୁ ଅନ୍ୟ ଗୋଟେ ଦ୍ରାଘିମା ଭିତରେ 4 ମିନିଟ୍ ସମୟ ପାର୍ଥକ୍ୟ ରହୁଛି। ଆମର ଯେଉଁ ଦେଶ ଗୁଡ଼ିକର ପୂର୍ବରୁ ପଶ୍ଚିମ ଭାବରେ ବିସ୍ତୃତି ବହୁତ ବେଶୀ ରହିଛି, ଯେପରି ଆମେ ନେବା ରୁଷିଆ, ଆମେରିକା, ଏହିସବୁ ଦେଶ ଗୁଡ଼ିକରେ ଏକାଧିକ ପ୍ରମାଣ ସମୟ ଚାଲିଛି। ଯେମିତି ଆମେ ଦେଖିବା, ରୁଷିଆରେ ପାଖାପାଖି ତୁମର 11ଟି ପ୍ରମାଣ ସମୟ ଚାଲିଥାଏ। ସେଇଭଳି ଯୁକ୍ତରାଷ୍ଟ୍ର ଆମେରିକାରେ ପାଖାପାଖି 6ଟି ପ୍ରମାଣ ସମୟ ରହିଛି। ତେଣୁ ବିଭିନ୍ନ ପ୍ରାନ୍ତରେ, ସେହି ସବୁ ଦେଶ ଗୁଡ଼ିକର ବିଭିନ୍ନ ପ୍ରାନ୍ତରେ ସମୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଠି ଗୋଟେ ଘଣ୍ଟା ପରିଚାଳିତ ନୁହଁ। ଆମ ଯେମିତି ଏଠି ଭାରତରେ, ସମଗ୍ର ଭାରତ ବର୍ଷରେ ଘଣ୍ଟାରେ ଗୋଟିଏ ପ୍ରକାର ସମୟ ପରିଚାଳିତ, ଗୋଟିଏ ପ୍ରକାର ସମୟରେ ସମସ୍ତେ ବନ୍ଧା ହେଇକି ରହିଛନ୍ତି। କିନ୍ତୁ ସେସବୁ ଦେଶ ଗୁଡ଼ିକରେ ଗୋଟେ ସମୟ ପରିଚାଳିତ ହୁଏ ନାହିଁ। ସେଥିରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମୟ ସେଠି ଲାଗୁ କରାଯାଇଛି। ତେଣୁ ଏହିପରି ଭାବରେ ଆମେ ଜାଣିପାରିଲେ କେମିତି ଗୋଟେ ଦ୍ରାଘିମାର ଅନ୍ୟ ଗୋଟେ ଦ୍ରାଘିମା ଭିତରେ ସମୟ ପାର୍ଥକ୍ୟ ହେଉଛି। ପିଲାମାନେ, ବାକି ଜିନିଷ ଗୁଡ଼ିକୁ ଆମେ ପରେ ପଢ଼ିବା। ଧନ୍ୟବାଦ, ରହୁଛି।